ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି ପାଠର ବୃତ୍ତ ଏବଂ ତ୍ରିମାତ୍ରିକ ଆକୃତିର ପଦାର୍ଥ ବିଷୟରେ ଆଲୋଚନା କରିବା। ପିଲାମାନେ ଲକ୍ଷ୍ୟ କର, ଏକ ସମତଳ ଉପରେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ନିଆଯାଇଛି, ତାର ନାମ ଓ ଦିଆହେଇଛି। ଓ ଠାରୁ ସମ ଦୂରରେ ବହୁତ ଗୁଡ଼ିଏ ବିନ୍ଦୁ ଅବସ୍ଥାନ କରିଛନ୍ତି। ଏହି ବିନ୍ଦୁ ଗୁଡ଼ିକୁ ଆମେ ଯଦି ଯୋଡ଼ିବା, ତାହା ଏହି ପ୍ରକାର ଏକ ଜ୍ୟାମିତିକ ଆକୃତିରେ ପରିଣତ ହେଉଛି। ଏହାକୁ ଆମେ ବୃତ୍ତ ବୋଲି କହିବା। ପିଲାମାନେ ଦେଖିବା ବୃତ୍ତର ସଂଜ୍ଞା କ'ଣ। ଗୋଟିଏ ସମତଳରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ଜ୍ୟାମିତିକ ଆକୃତିକୁ ବୃତ୍ତ କୁହାଯାଏ ଏବଂ ସେହି ନିର୍ଦ୍ଦିଷ୍ଟ ବିନ୍ଦୁକୁ ବୃତ୍ତର କେନ୍ଦ୍ର କୁହାଯାଏ। ପିଲାମାନେ ଦେଖ, ଏଇ ଜ୍ୟାମିତିକ ଚିତ୍ରର ଓ ହେଉଛି ବୃତ୍ତର କେନ୍ଦ୍ର। ଆସ ପିଲାମାନେ ଦେଖିବା ବୃତ୍ତ ସମ୍ପୃକ୍ତ କେତେକ ଶବ୍ଦ। ପିଲାମାନେ ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଇ ଚିତ୍ରଟିର କେନ୍ଦ୍ରବିନ୍ଦୁ ହେଉଛି ଓ। ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଅଛି ଏ। ଓ ଏକୁ ଯୋଗ କଲେ ଏହା ଏକ ରେଖାଖଣ୍ଡରେ ପରିଣତ ହେଉଛି। ଆମେ ଏଇ ବୃତ୍ତର ଏଇ ରେଖାଖଣ୍ଡକୁ ଏକ ବ୍ୟାସାର୍ଦ୍ଧ କହିବା। ବୃତ୍ତର କେନ୍ଦ୍ର ଓ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ। ଓ ଏ ହେଉଛି ବୃତ୍ତର ଗୋଟିଏ ବ୍ୟାସାର୍ଦ୍ଧ। ଏହିପରି ଆମେ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ପିଲାମାନେ ଆଉ ଗୋଟେ ଚିତ୍ରକୁ ଲକ୍ଷ୍ୟ କର। ଏଇ ବୃତ୍ତର ବି ଓ ସି ହେଉଛି ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ଅଛି। ଏଇ ଦୁଇଟି ବିନ୍ଦୁକୁ ଯୋଗ କଲେ ବି ସି ରେଖାଖଣ୍ଡ ଉତ୍ପନ୍ନ ହେଉଛି। ଏହାକୁ ଏଇ ବୃତ୍ତର ଜିଆ କୁହାଯାଏ। ପିଲାମାନେ ଦେଖିବା ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ଜିଆ କୁହାଯାଏ। ବି ସି ହେଉଛି ବୃତ୍ତର ଗୋଟିଏ ଜିଆ। ଏହିପରି ଏହି ବୃତ୍ତରେ ଅସଂଖ୍ୟ ଜିଆ ଅଙ୍କନ କରାଯାଇପାରିବ। ପିଲାମାନେ ଆସ ଲକ୍ଷ୍ୟ କରିବା ଅନ୍ୟ ଏକ ଗୋଟେ ବୃତ୍ତ। ଏହି ବୃତ୍ତର ପି କ୍ୟୁ ହେଉଛି ଏକ ଜିଆ ଯାହାକି କେନ୍ଦ୍ରବିନ୍ଦୁ ଦେଇ ଯାଇଛି। ତେଣୁ ଏହା ହେଉଛି ବୃତ୍ତର ଗୋଟେ ବୃହତ୍ତମ ଜିଆ। ତେଣୁ ଏହାକୁ ବୃତ୍ତର ବ୍ୟାସ କୁହାଯାଏ। ଏହି ବ୍ୟାସର ଅଧା ହେଉଛି ଆମେ ବ୍ୟାସାର୍ଦ୍ଧ ଜାଣିଛେ। ତେଣୁ ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଅଧା, ଅର୍ଥାତ୍ ଆମେ ପଢ଼ିବା ବୃତ୍ତର ବ୍ୟାସ ଇକ୍ୱାଲ୍ ଟୁ 2 ଗୁଣନ ବୃତ୍ତର ବ୍ୟାସାର୍ଦ୍ଧ। ପିଲାମାନେ ଆସ ଏହି ସମ୍ପର୍କିତ ଗୋଟେ ପ୍ରଶ୍ନର ଆଲୋଚନା କରିବା। ଏକ ବୃତ୍ତର ବ୍ୟାସାର୍ଦ୍ଧ 4.5 ସେମି ହେଲେ ଏହାର ବ୍ୟାସ କେତେ ହେବ? ଆମେ ଲେଖିଲେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 4.5 ସେମି, ଏହାର ବ୍ୟାସ ହେଉଛି 2 ଗୁଣନ ବ୍ୟାସାର୍ଦ୍ଧ, ଅର୍ଥ ଇକ୍ୱାଲ୍ ଲେଖିବା 2 ଗୁଣନ 4.5 ସେମି ଇକ୍ୱାଲ୍ ଟୁ 9 ସେମି। ପିଲାମାନେ ଆସ ବୃତ୍ତର ଅନ୍ତର୍ଦେଶ ଓ ବହିର୍ଦେଶ ବିଷୟରେ ଆଲୋଚନା କରିବା। ପିଲାମାନେ ଲକ୍ଷ୍ୟ କର ଏଇ ଚିତ୍ରଟିକୁ। ଏଇ ଚିତ୍ରଟିରେ ବୃତ୍ତର କିଛି ଅଂଶ, କିଛି ବିନ୍ଦୁ ବୃତ୍ତ ଭିତରେ ଅଛି, କିଛି ବାହାରେ ଅଛି, ଆଉ କିଛି ବୃତ୍ତ ଉପରେ ମଧ୍ୟ କିଛି ବିନ୍ଦୁ ଅଛି। ଏହି ଚିତ୍ରକୁ ଲକ୍ଷ୍ୟ କରି ଆମେ ଏଇ ପ୍ରଶ୍ନର ସମାଧାନ କରିବା। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନଟି ଆସିଲା ଏକ୍ସ ଓ ଓ ଡେସ୍ ବୃତ୍ତର ଅନ୍ତସ୍ଥ ବିନ୍ଦୁ ଅଟନ୍ତି। ପିଲାମାନେ କହିଲ ହଁ, ଏଠି ଲେଖିବା ୱାଇ। ସେକେଣ୍ଡ ପ୍ରଶ୍ନ ଦେଖିବା ପିଲାମାନେ, ଏମ୍ ଓ ଡେସ୍ ବୃତ୍ତର ବହିସ୍ଥ ବିନ୍ଦୁ ଅଟନ୍ତି। ପିଲାମାନେ ହଁ, ଏନ୍। ସେହିପରି ମାନେ ତୃତୀୟ ପ୍ରଶ୍ନଟି ପିଲାମାନେ, ସି ଡି ଏ ଓ ଡେସ୍ ବିନ୍ଦୁ ଗୁଡ଼ିକ ବୃତ୍ତ ଉପରେ ଅବସ୍ଥିତ। ହଁ ପିଲାମାନେ, ହଁ ବି ବିନ୍ଦୁଟି। ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ? ବୃତ୍ତରେ ଏକ୍ସ ଓ ୱାଇ ବିନ୍ଦୁ ଭଳି ଅସଂଖ୍ୟ ଅନ୍ତସ୍ଥ ବିନ୍ଦୁ ଅଛନ୍ତି। ସେହି ସମସ୍ତ ବିନ୍ଦୁର ସମାହାରରେ ଗଠିତ ଅଞ୍ଚଳକୁ ବୃତ୍ତର ଅନ୍ତର୍ଦେଶ କୁହାଯାଏ। ପୁଣି ପିଲାମାନେ ବୃତ୍ତ ଓ ଏହାର ଅନ୍ତର୍ଦେଶକୁ ବାଦ ଦେଲେ ବୃତ୍ତକୁ ଧାରଣ କରୁଥିବା ସମତଳର ଅବଶିଷ୍ଟ ଅଞ୍ଚଳକୁ ବୃତ୍ତର ବହିର୍ଦେଶ କୁହାଯାଏ। ଆସ ପିଲାମାନେ ବୃତ୍ତର ଚାପ ବିଷୟରେ ଆଲୋଚନା କରିବା। ଏହି ବୃତ୍ତର ଏ ବି ଏକ ଜିଆ, ଏ ଓ ବି ବିନ୍ଦୁ ବ୍ୟତୀତ ବୃତ୍ତ ଉପରିସ୍ଥ ସି ଏକ ବିନ୍ଦୁ ଅଛି। ବର୍ତ୍ତମାନ ଏ ସି ବି ଅଂଶକୁ ଆମେ ବୃତ୍ତର ଏକ ଚାପ କହିବା। ଏହାକୁ ଏହିଭଳି ସଂକେତ ଦ୍ୱାରା ପ୍ରକାଶ କରାଯାଏ। ବର୍ତ୍ତମାନ ଦେଖିବା ଏ ସି ବି ଚାପର ସି ବିନ୍ଦୁ ବ୍ୟତୀତ ଏହାର ବିପରୀତ ପାର୍ଶ୍ୱରେ ଅନ୍ୟ ଏକ ବିନ୍ଦୁ ଅଛି ଯାହାର ନାମ ଡି ଦିଆଯାଇଛି। ତେଣୁ ADBକୁ ଆଉ ଏକ ଚାପ କହିବା। ପିଲାମାନେ ଲକ୍ଷ୍ୟ କର, ACB ଚାପ ଓ ADB ଚାପର ସାଧାରଣ ପ୍ରାନ୍ତବିନ୍ଦୁ ହେଉଛି A O B। ତେଣୁ ACB ଚାପ ଓ ADB ଚାପକୁ ପରସ୍ପର ବିପରୀତ ଚାପ କୁହାଯାଏ। ବୃତ୍ତର ACB ଚାପକୁ କ୍ଷୁଦ୍ର ଚାପ କୁହାଯାଏ, ADB ଚାପକୁ ବୃହତ ଚାପ କୁହାଯାଏ। ଏ ବୃତ୍ତକୁ ଆମେ ତିନୋଟି ବିନ୍ଦୁ ଦ୍ୱାରା ନାମକରଣ କରାଯାଇପାରିବ। କିପରି? CBD ହୋଇପାରିବ, ADB ହୋଇପାରିବ, ACB ହୋଇପାରିବ। ଏହିପରି ବୃତ୍ତର ଯେକୌଣସି ତିନୋଟି ବିନ୍ଦୁକୁ ନେଇ ଆମେ ନାମକରଣ କରିପାରିବା। ଆସ ଅର୍ଦ୍ଧବୃତ୍ତ ବିଷୟରେ ଆଲୋଚନା କରିବା। AB ବୃତ୍ତର ବ୍ୟାସ, AB ବ୍ୟାସଟି ବୃତ୍ତକୁ ସମାନ ଦୁଇଟି ଅଂଶରେ ବିଭକ୍ତ କରୁଛି। ତେଣୁ ଏହାର ପ୍ରତ୍ୟେକ ଅଂଶକୁ ଅର୍ଦ୍ଧବୃତ୍ତ କୁହାଯାଏ। ACB ଏକ ଅର୍ଦ୍ଧବୃତ୍ତ, ADB ଏକ ଅନ୍ୟ ଏକ ଅର୍ଦ୍ଧବୃତ୍ତ। ACB ଚାପର ଦୈର୍ଘ୍ୟ ଓ ADB ଚାପର ଦୈର୍ଘ୍ୟର ସମୁଦାୟକୁ ABC ବୃତ୍ତର ଦୈର୍ଘ୍ୟ ସଙ୍ଗେ ସମାନ। ସମୁଦାୟ ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ଆସ ବୃତ୍ତଖଣ୍ଡ ବିଷୟରେ ଆଲୋଚନା କରିବା। ଏହି ବୃତ୍ତର PQ ଏକ ଜିଆ, PRQ ଏକ ଚାପ। ଜିଆ ଓ ଏ ଚାପ ଦ୍ୱାରା ଗଠିତ ଜ୍ୟାମିତିକ ଚିତ୍ରଟିକୁ ବା ଏହି ଅଂଶଟିକୁ ଆମେ ଏକ ବୃତ୍ତଖଣ୍ଡ କହିବା। କୌଣସି ବୃତ୍ତର ଏକ ଚାପ ଓ ଏହା ସମ୍ପୃକ୍ତ ଜିଆ ଦ୍ୱାରା ଗଠିତ ଚିତ୍ରକୁ ଉକ୍ତ ବୃତ୍ତର ଏକ ବୃତ୍ତଖଣ୍ଡ କୁହାଯାଏ। ଆସ ବୃତ୍ତକଳା ବିଷୟରେ ଆଲୋଚନା କରିବା। ବୃତ୍ତର ଚାପ ACB, OA ବ୍ୟାସାର୍ଦ୍ଧ ଏବଂ OB ବ୍ୟାସାର୍ଦ୍ଧକୁ ନେଇ ଗଠିତ କ୍ଷେତ୍ରଟିକୁ, ଏହି କ୍ଷେତ୍ରଟିକୁ ଆମେ ଏକ ବୃତ୍ତକଳା କହିବା। ଏହି ବୃତ୍ତକଳାର ଏଙ୍ଗେଲ AOB, ଏହି କୋଣଟିକୁ ବୃତ୍ତକଳାର କେନ୍ଦ୍ରୀୟ କୋଣ କୁହାଯାଏ। ଆସ ପିଲାମାନେ ମନେ ରଖିବା ବୃତ୍ତ ଆକୃତି ବିଶିଷ୍ଟ କ୍ଷେତ୍ର। ବୃତ୍ତ ଓ ବୃତ୍ତର ଅନ୍ତର୍ଦେଶକୁ ନେଇ ଗଠିତ ଜ୍ୟାମିତିକ ଚିତ୍ରକୁ ଆମେ ବୃତ୍ତାକୃତି କ୍ଷେତ୍ର କହିବା। ଆସ ତ୍ରିମାତ୍ରିକ ଆକୃତିର ପଦାର୍ଥ ବିଷୟରେ ଆଲୋଚନା କରିବା। ଯେଉଁ ସବୁ ବସ୍ତୁର ବାମରୁ ଡାହାଣ, ଉପରୁ ତଳ ଓ ଆଗ ପଛକୁ ବିସ୍ତୃତ ରହିଛି ତାହାକୁ ଘନ ବସ୍ତୁ ବା ତ୍ରିମାତ୍ରିକ ବସ୍ତୁ କୁହାଯାଏ। ଘନ ପଦାର୍ଥ ଦୁଇ ପ୍ରକାରର, ଯଥା ସମତଳ ପୃଷ୍ଠ ବିଶିଷ୍ଟ ଓ ବକ୍ରତଳ ପୃଷ୍ଠ ବିଶିଷ୍ଟ। ଆସ ପିଲାମାନେ ଲକ୍ଷ୍ୟ କରିବା, ଏଠି କିଛି ଆକୃତି ଦିଆଯାଇଛି। ଦେଖିବା, ପ୍ରଥମ ଆକୃତିଟି ସମତଳ ପୃଷ୍ଠ ବିଶିଷ୍ଟ, ଦ୍ୱିତୀୟ ଆକୃତିଟି ସମତଳ ପୃଷ୍ଠ ବିଶିଷ୍ଟ, ତୃତୀୟ ଆକୃତିଟି ହେଉଛି ସମତଳ ଏବଂ ବକ୍ରତଳ ପୃଷ୍ଠ ବିଶିଷ୍ଟ, ଚତୁର୍ଥ ଆକୃତିଟି ହେଉଛି ବକ୍ରତଳ ପୃଷ୍ଠ ବିଶିଷ୍ଟ, ପଞ୍ଚମଟି ହେଉଛି ସମତଳ ଓ ବକ୍ରତଳ ପୃଷ୍ଠ ବିଶିଷ୍ଟ, ଷଷ୍ଠ ଚିତ୍ରଟି ହେଉଛି ସମତଳ ପୃଷ୍ଠ ବିଶିଷ୍ଟ। ବର୍ତ୍ତମାନ ପିଲାମାନେ ଆସ ଆଲୋଚନା କରିବା ଆୟତ ଘନ। ଯେଉଁ ଘନ ବସ୍ତୁର ସମସ୍ତ ପାର୍ଶ୍ୱ ଆୟତାକାର ତାହାକୁ ଆୟତ ଘନ କୁହାଯାଏ। ପିଲାମାନେ ମୁଁ ଏଠି କେତେଟା ଆକୃତି ନିଆଯାଇଛି। ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ କାଠ ବକ୍ସ, ଇଏ ହେଉଛି ଗୋଟେ ଆୟତ ଘନ। ବହି ଗୋଟେ ନିଆଯାଇଛି, ଇଏ ଗୋଟେ ଆୟତ ଘନ। ଏକ୍ୱାରିୟମ୍ ନିଆହେଇଛି, ଇଏ ଗୋଟେ ମଧ୍ୟ ଆୟତ। ଏହିପରି ଆମେ ଦିଆସିଲି ବାକ୍ସ, ଆଲମିରା, ଲୁଡୁ ଗୋଟି ଆଦି ଗୋଟେ ଗୋଟେ ଆୟତ ଘନ ବସ୍ତୁ ନେଇପାରିବା। ପିଲାମାନେ ଆସ ଆଲୋଚନା କରିବା ଆୟତ ଘନ। ଆୟତ ଘନର ଦୁଇଟି ପାର୍ଶ୍ୱର ମିଳନ ସ୍ଥାନକୁ ଏକ ଧାର କୁହାଯାଏ। ପିଲାମାନେ ଦେଖ, ଏଇଟା ଗୋଟେ ପାର୍ଶ୍ୱ ଅଛି, ଏଇଟା ଗୋଟେ ପାର୍ଶ୍ୱ ଅଛି। ଏଇ ଦୁଇଟା ଯାକ ପାର୍ଶ୍ୱ ଗୋଟିଏ ସ୍ଥାନରେ ମିଳନ ହୋଇଛି, ତେଣୁ ଏଇ ରେଖାଟାକୁ ଆମେ ଧାର କହିବା। ସେହିପରି ତିନୋଟି ଧାରର ମିଳନ ସ୍ଥାନକୁ ଏକ ଶୀର୍ଷ କୁହାଯାଏ। ପିଲାମାନେ ଲକ୍ଷ୍ୟ କର, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ, ଏଇ ତିନୋଟି ଯାକ ଧାର ଗୋଟେ ବିନ୍ଦୁରେ ମିଳିତ ହୋଇଛି, ତେଣୁ ଏଇ ବିନ୍ଦୁଟିକୁ ଶୀର୍ଷ ବିନ୍ଦୁ କହିବା। ଆୟତଘନର ବିପରୀତ ପାର୍ଶ୍ୱ ଏକ ପ୍ରକାର, ଏଇ ପାର୍ଶ୍ୱ ଆର ବିପରୀତ ପାର୍ଶ୍ୱ, ଏଇ ପାର୍ଶ୍ୱ ଆର ବିପରୀତ ଏକା ପ୍ରକାର ଓ ସମାନ ମାପ ବିଶିଷ୍ଟ। ତେଣୁ ଆମେ ଏଥିରୁ ଆମେ ଜାଣିଲେ ଆୟତଘନର 6ଟି ପାର୍ଶ୍ୱ ଥାଏ, 8ଟି ଶୀର୍ଷବିନ୍ଦୁ ଥାଏ ଓ 12ଟି ଧାର ଥାଏ। ଆସ ସମଘନ ବିଷୟରେ ଆଲୋଚନା କରିବା। ଯେଉଁ ଘନ ବସ୍ତୁର ସମସ୍ତ ପାର୍ଶ୍ୱ ବର୍ଗାକାର ତାହାକୁ ସମଘନ କୁହାଯାଏ। ଉଦାହରଣ, ଲୁଡୁ ଗୋଟି, ଖେଳନା କ୍ୟୁବ୍ ଆଦି ଗୋଟେ ଗୋଟେ ସମଘନାକାର ବସ୍ତୁ। ପିଲାମାନେ ଲକ୍ଷ୍ୟ କର, ଏଇଠି ଯେଉଁ ଆକୃତି ଯାକ ଅଛି, ଏଇ ଆକୃତି ଗୋଟେ ଗୋଟେ ହେଉଛି ସମଘନ ଆକୃତିର। ଆୟତଘନ ଭଳି ଏହାର 6ଟି ପୃଷ୍ଠ, 12ଟି ଧାର ଓ 8ଟି ଶୀର୍ଷବିନ୍ଦୁ ଥାଏ। ଯେଉଁ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ପରସ୍ପର ସମାନ ତାହାକୁ ସମଘନ କୁହାଯାଏ। ଆସ ଲକ୍ଷ୍ୟ କରିବା ସିଲିଣ୍ଡର। ପିଲାମାନେ, ଏଇ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଏଇ ଚିତ୍ରଟା ଅଛି ଗୋଟେ ନଳାକୃତି ପାଇପ୍ ଅଛି, ଗ୍ୟାସ୍ ସିଲିଣ୍ଡର, ବ୍ୟାଟେରୀ ଓ ତେଲ ଟିଣ ପ୍ରତ୍ୟେକ ଗୋଟେ ଗୋଟେ ସିଲିଣ୍ଡର ଆକୃତିର ବସ୍ତୁ। ସିଲିଣ୍ଡରର ଗୋଟିଏ ବକ୍ର ପୃଷ୍ଠତଳ, ଏଇଟା ହେଉଛି ଗୋଟେ ବକ୍ର ପୃଷ୍ଠତଳ, 2ଟି ବୃତ୍ତାକୃତି ବିଶିଷ୍ଟ ପୃଷ୍ଠତଳ ଥାଏ। ସିଲିଣ୍ଡରର 3ଟି ପୃଷ୍ଠତଳ ଥାଏ, 2ଟି ଧାର ଥାଏ, କିନ୍ତୁ ଶୀର୍ଷବିନ୍ଦୁ ନଥାଏ। ଆସ ଅନ୍ୟ ଏକ ପ୍ରକାର ଘନବସ୍ତୁ ଗୋଲକ ବିଷୟରେ ଆଲୋଚନା କରିବା। ପିଲାମାନେ ଲକ୍ଷ୍ୟ କର, ଏଠାରେ ବିଭିନ୍ନ ପ୍ରକାର ବଲ୍ ଦିଆଯାଇଛି। ଏଇ ପ୍ରକାର ଆକୃତିକୁ ଆମେ ଗୋଲକ କହିବା। ଏହାର ଗୋଟିଏ ବକ୍ର ପୃଷ୍ଠତଳ ଥାଏ, ଗୋଲକର ଶୀର୍ଷବିନ୍ଦୁ ବା ଧାର ନଥାଏ। ଅନ୍ୟ ଏକ ପ୍ରକାର ଘନବସ୍ତୁ କୋନ୍। ପିଲାମାନେ ଲକ୍ଷ୍ୟ କର, ଏଇ ଆକୃତି ଗୁଡ଼ିକୁ ଗୋଟେ ଦିଆଯାଇଛି ଆଇସ୍କ୍ରିମ୍, ଆଉ ଗୋଟେ ଜନ୍ମଦିନ ଟୋପି, ଆଉ ଗୋଟେ ଦିଆଯାଇଛି ରୋଡ଼ ଗାର୍ଡ଼ ଇତ୍ୟାଦି ଗୋଟେ ଗୋଟିଏ କୋନ୍ ଆକୃତିର ବସ୍ତୁ। ଏଇ କୋନ୍ର 2ଟି ପାର୍ଶ୍ୱତଳ ଥାଏ, ଗୋଟିଏ ଧାର ଥାଏ ଓ ଗୋଟିଏ ଶୀର୍ଷ ବିନ୍ଦୁ ଥାଏ। ଆସ ଲକ୍ଷ୍ୟ କରିବା ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜମ୍। ଏହି ପ୍ରିଜମ୍ର ଭୂମି ଏକ ତ୍ରିଭୁଜାକୃତି ଏବଂ ଏହାର ପାର୍ଶ୍ୱ ଆୟତାକୃତି, ତେଣୁ ଏହି ପ୍ରିଜମ୍କୁ ତ୍ରିଭୁଜାକାର ବିଶିଷ୍ଟ ପ୍ରିଜମ୍ କୁହାଯାଏ। ଆସ ପିଲାମାନେ, ଏଥିରୁ ଆମେ କ'ଣ ଜାଣିଲେ? ଯେଉଁ ପ୍ରିଜମ୍ର 2ଟି ପୃଷ୍ଠ ତ୍ରିଭୁଜ ଭଳି ତାହାକୁ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜମ୍ କୁହାଯାଏ। ଏ ତ୍ରିଭୁଜାକାର ବିଶିଷ୍ଟ ପ୍ରିଜମ୍ର ଶୀର୍ଷ ସଂଖ୍ୟା 6ଟି, ଆୟତାକୃତ ପୃଷ୍ଠ 3ଟି ଓ ତ୍ରିଭୁଜାକୃତି ପୃଷ୍ଠ 2ଟି ଓ ଧାର 9ଟି ଥାଏ। ବର୍ତ୍ତମାନ ଲକ୍ଷ୍ୟ କର ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼। ଏହି ପିରାମିଡ଼ର ଭୂମି ଏକ ତ୍ରିଭୁଜ, ତେଣୁ ଏହାକୁ ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼ କୁହାଯାଏ। ଏହାକୁ ମଧ୍ୟ ଟେଟ୍ରାହେଡ୍ରନ୍ କୁହାଯାଏ। ଏହି ପିରାମିଡ଼ର ଶୀର୍ଷବିନ୍ଦୁ ସଂଖ୍ୟା 4ଟି, 1, 2, 3, 4, 4ଟି ଥାଏ। ତ୍ରିଭୁଜାକୃତି ପୃଷ୍ଠ 4ଟି ଓ ଧାର, ଏଇ ଧାର ଗୁଡ଼ିକ, ଏ ଧାର ସଂଖ୍ୟା ହେଉଛି 6ଟି ଥାଏ। ସେହିପରି ଅନ୍ୟ ଗୋଟେ ଲକ୍ଷ୍ୟ କରିବା ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ଼। ଏହି ପିରାମିଡ଼ର ଭୂମି ଏକ ଚତୁର୍ଭୁଜ, ତେଣୁ ଏହାକୁ ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ଼ କୁହାଯାଏ। ଏହି ପିରାମିଡ଼ର ଶୀର୍ଷ ସଂଖ୍ୟା 5ଟି, ତ୍ରିଭୁଜାକୃତି ପୃଷ୍ଠ 4ଟି, ଆୟତାକୃତ ପୃଷ୍ଠ ଗୋଟିଏ ଓ ଧାର ସଂଖ୍ୟା 8ଟି ଥାଏ। ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ଘନବସ୍ତୁ ବିଷୟରେ ଆଲୋଚନା କଲେ। ଘନବସ୍ତୁ ବିଷୟରେ ଆଲୋଚନା କଲେ, ପୃଷ୍ଠ ସଂଖ୍ୟା, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା ବିଷୟରେ ଜାଣିଲେ। ଏହାକୁ ଆଧାର କରି ଆମେ ଏହି ସାରଣୀଟିକୁ ପୂରଣ କରିବା। ଆସ ପ୍ରଥମେ ଯିବା ଆୟତ ଘନ। ଏହି ଆୟତ ଘନର ପୃଷ୍ଠ ସଂଖ୍ୟା 6, ଧାର ସଂଖ୍ୟା 12, ଶୀର୍ଷ ସଂଖ୍ୟା 8। ସେହିପରି ସମଘନ ଯିବା। ସମଘନର ପୃଷ୍ଠ ସଂଖ୍ୟା 6, ଧାର ସଂଖ୍ୟା 12, ଶୀର୍ଷ ସଂଖ୍ୟା 8। ସେହିପରି ଅନ୍ୟ ଗୋଟେ ଘନବସ୍ତୁ ଯିବା ସିଲିଣ୍ଡର। ସିଲିଣ୍ଡରର ପୃଷ୍ଠ ସଂଖ୍ୟା 3, ଧାର ସଂଖ୍ୟା 2, ଶୀର୍ଷ ସଂଖ୍ୟା 0। ଅନ୍ୟ ଏକ ଘନବସ୍ତୁ ଦେଖିବା ଗୋଲକ। ଗୋଲକର ପୃଷ୍ଠ ସଂଖ୍ୟା 1, ଧାର ସଂଖ୍ୟା 0, ଶୀର୍ଷ ସଂଖ୍ୟା 0। ଆଉ ଏକ ପ୍ରକାର ଘନବସ୍ତୁ ଦେଖିବା କୋନ୍। କୋନ୍ର ପୃଷ୍ଠ ସଂଖ୍ୟା 2, ଧାର ସଂଖ୍ୟା 1, ଶୀର୍ଷ ସଂଖ୍ୟା 1। ଆଉ ଏକ ଘନ ପ୍ରସ୍ତୁତ ଯିବା ତ୍ରିଭୁଜାକୃତି ପ୍ରିଜମ୍। ଏହାର ପୃଷ୍ଠ ସଂଖ୍ୟା 5, ଧାର ସଂଖ୍ୟା 9, ଶୀର୍ଷ ସଂଖ୍ୟା 6। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ବୃତ୍ତର ପରିଚୟ ଓ ସଂଜ୍ଞା ବିଷୟରେ ଜାଣିଲେ। ବୃତ୍ତ ସମ୍ପୃକ୍ତ କେତେକ ଶବ୍ଦ ଯଥା ବ୍ୟାସାର୍ଦ୍ଧ, ଜିଆ, ବ୍ୟାସ ବିଷୟରେ ଜାଣିଲେ। ବୃତ୍ତର ଅନ୍ତର୍ଦେଶ ଓ ବହିର୍ଦେଶ ଆଲୋଚନା କଲେ। ବୃତ୍ତର ଚାପ, ଅର୍ଦ୍ଧବୃତ୍ତ, ବୃତ୍ତଖଣ୍ଡ ଓ ବୃତ୍ତକଳାର ସଂଜ୍ଞା ବିଷୟରେ ଜାଣିଲେ। ତ୍ରିମାତ୍ରିକ ଆକୃତିକ ପଦାର୍ଥ ଯଥା ଆୟତଘନ, ସମଘନ, ସିଲିଣ୍ଡର, ଗୋଲକ, କୋନ୍, ତ୍ରିଭୁଜାକୃତି ପ୍ରିଜମ ବିଷୟରେ ଜାଣିଲେ। ପିରାମିଡ଼, ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼ ଏବଂ ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ଼ ବିଷୟରେ ଆଲୋଚନା କଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.